ଆଜି ହେଉଛି କିରାକ ରଥଯାତ୍ରା ଯେମିତି ମୁଁ ଜାଣିନଥିଲି ଆଉ ଆଜି ଏତେ ବଡ଼ ଖରାରେ କିଏ ଯିବ ମୁଁ ଭାବୁଛି। ଆଜି ଆମର ଇଆଡ଼େ ସେଲସିୟସ୍ ହେଉଛି 32 ଡିଗ୍ରୀ। ଆଜି ଏଡ଼େ ବଡ଼ ରଥଯାତ୍ରାରେ କିନ୍ତୁ ଖରା କିନ୍ତୁ କମିନି। ଗରମ ହଉଛି ଖାଲି ପୁଛି ପୁଷା ହଉଛି ନହେଲେ କିଛି ନାହିଁ। ମୋ ବାପା ବି ଶୋଇଛନ୍ତି। ଫ୍ୟାନ୍ ଠିକ୍ କରି ଯାଇଥିଲେ, ଫ୍ୟାନ୍ ଠିକ୍ କରିକିନା ଆସିଲା ପରେ ଏଇଠି ଏଇନା ଶୋଇଛନ୍ତି ଖଟ ଉପରେ। ବହୁତ ନିଦରେ ଶୋଇଛନ୍ତି। ମୁଇଁ କେନେ ଶୋଇବି, ମୁଇଁ ଭାବୁଛି ଆଜି ଯିବେ 5 ଟଙ୍କା ପାଇଗଲି ମୁଇଁ। देखमा तुमको आइसक्रीम देगी बिस्कुट टे खाईदेवा। 5 टका भी मिलवा आजकल भितर बहुत कष्टकर। मत जहाँ मिलगला मागा मागा तू इने बसिना किड़ा कर ना माँ वर्तमान गोटे माड़ गोटे सुना माड़ा केते भरी हम एटा 1.5 भरी सुनार माड़ गुंथुछन मत पसंद लगला न लगा क्या अच्छी ଏଠି ଅଛି ଫ୍ରେଣ୍ଡସ୍ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ଏଠି ଅଛି ବାଏ।